Naire Thanaru jiba nai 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 re nai Naire Thanaru jiba nai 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 re nai Ghore amo esi nai mai pogode badauchi Ghore amo esi nai mai pogode badauchi Thanare esi achi खाइबाकु भल मिलुचि थाना रे एसी अछि खाइबाकु भल मिलुचि थाना रे खाइबाकु भल मिलुचि थाना रे एसी अछि खाइबाकु भल मिलुचि नाइ रे थाना रो जीवा नाइ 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 रे नाइ नाइ रे थाना रो जीवा नाइ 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 रे नाइ थाना रे जिए मारु हवानी गारु गारु थाना रे जिए मारु हवानी गारु गारु ଓହୋ ମଧୁଆ ରାଧୁଆ ତମ ଦୁଇ ଜଣଙ୍କୁ କହୁଛି ଗିନିଜ ବୁକ୍ରେ ଆମ ନାଁ ଲେଖା ହବ ଯେ ଆମେ ତିନି ଜଣ ହେଲେ ପରମ କୋଡ଼ିଆ ହଁ ଭାଇ ଏଇଟା ଆମ ଘରେ ଆମ ଜାତକ ବି ଯିଏ ସବୁ ଦେଖିଛନ୍ତି ସେମାନେ ବି କହିଛନ୍ତି ଏମାନେ ପରମ କୋଡ଼ିଆ ଆଉ ଆମ ସ୍ତ୍ରୀମାନେ ଭଲ ଭାବରେ ଜାଣିଛନ୍ତି ତ ଆମେ ଏଇନା ଦୁଇ ତିନିଟା ଥାନାରେ ଯାଇକି ରହିକି ଆସିଲେଣି ସବୁଆଡ଼େ ବାହାର କରିଦେଉଛନ୍ତି ତେଣୁ ଏଠି ମୁଁ ତୁମକୁ କାହିଁକି ଡାକିଛି ନା ମୋ ଭାଇ ଗୋବର ହଁ ସିଏ ଏଇଠି କୁଆଡ଼େ କଏଦ ହେଇକି ରହିଛି ଭଲ ଚାକିରି ଇଏ ଥାନାରେ କୁଆଡ଼େ ଗୋଟାକେ ମାନେ ଚୋର ଫୋର ନାହାନ୍ତି ଆରାମରେ ଖାଇକି ରହୁଛି ମାଲ ପିଉଛି ସବୁ ଆରେ ଗୋବର ସିନା ତୋ ଭାଇ ତତେ ଖାଇବାକୁ ଦଉଛନ୍ତି ରହିଲା ଠୁ ଆମକୁ କେତେ ଖାଇବ ମଲା ଚିହ୍ନା ପତ୍ରରେ ସେ ପୋଲିସ ବାବୁ ଆସନ୍ତୁ ଆରେ ଭାଇ ବ୍ୟବସ୍ଥା କରିଦେବେ କାହିଁ ବ୍ୟସ୍ତ ବ୍ୟସ୍ତ ହଉଛି ତୁ ବିଶ୍ୱାସ କରିବୁନୁ ମାନେ ଏତେ କୋଡ଼ିଆ ଲାଗୁଛି କାଲି ଗୋଟେ ମଶା ଆସିକି ମୋ ବାଁ ପଟେ ବସିଲା ଆଉ ଉଡ଼େଇବାକୁ ଇଚ୍ଛା ହେଲାନି ଆଉ ଦାନ୍ତ କଷିବା ପାଇଁ ବ୍ରଶଟା ଖାଲି କାଢିବି ଦାନ୍ତରେ ପୁରେଇବି ହେଲା ନାହିଁ ଇଏ ତା କଥା କହୁଛି ଇଏ ମୁଁ ଗୋଟେ ଗୁଟୁକା ହଉଛି ମା ଚିରେ ନା ସେମିତି ଡାଇରେକ୍ଟ ପକେଇଦିଏ ଯଦି ମତେ ଯଦି ଅପରେସନ କରାଯିବ ମୋ ଭିତରୁ ଦେଢ କିଲେ କି ଦୁଇ କିଲେ ବାବା କି ଖାଲି ଗୁଟୁକା ଜରି ବାହାରି ତାମାନେ ତୁ ମାନେ ବଡ଼ କୋଡ଼ିଆ ବି ନୁହଁ ଏତେ ବଡ଼ ନୁହଁ ମୁଁ ବିଶ୍ୱାସ କରିବୁନୁ ମୁଁ ଘରେ ବସିଥିଲି ମୋ ସ୍ତ୍ରୀ ଗଲା ଟିକେ ଘୁଞ୍ଚିଲ ଭାଇ ଏଇଟାକୁ ଏମିତି କରିପାରିଲି ନା ମୁଁ ଘରେ ଭାରି କାମ କରିବାକୁ ବିରକ୍ତି ଲାଗୁଛି ଘରେ ବସିଥିବୁ ଭଲ ଦୋକାନକୁ ଗଲ ଲୁଣ ଆଣିଲ ସେ କହିବ ଜିରା ଆଣିଲ ଆମେ ଏତେ କାମ କ'ଣ ଭାରି ଟେନସନ୍ ନନା ନା ମାନେ ତେଣୁ ଆମର ଯେଉଁ ଗୋବର ଭାଇ ଏଠି ଅଛି ସିଏ ଗୋଟେ ଭାରି ଆରାମରେ ଅଛି ମାନେ ସେ ତାରି ଭିତରେ ରହୁଛି ତାକୁ ଖାଇବାକୁ ନେଇକି ଦେଉଛନ୍ତି ଶୋଇଲା ବେଳେ କମଳ ଖଣ୍ଡେ ଦେଉଛନ୍ତି କି ଚର୍ଚ୍ଚା ତାର ସିଏ ଗାଁରେ ଯାଇ ପହଞ୍ଚିଲା ଗାଁରେ ଯାଇ ମୋତେ ଖବର ଦେଲା ମୁଁ ତୁରନ୍ତ ମୁଁ କହିଲି ଭାଇ ତ ଡ୍ରେସ୍ଟା ଦେ କାଲି ରାତିରେ ପୋଲିସ ହେଉଥିଲେ ସିଏ କହିଲେ ତମେ ଥାଅ ରାତିରେ ରାତିରେ କି ଖାଇବା ରାତିରେ ମାନେ ଇଟିଲି ଉପରେ 50 ପ୍ରକାର ପୁର ଇଟିଲି ସାଧା ହେଇଥିଲି ଛୋଟ ଇଟିଲି ବଡ଼ ଇଟିଲି ମାନେ ଶ୍ୱଶୁର ଘରକୁ ଯାଇଦେବୁ ସିଏ ତତେ ଠିକ ଟାଇମ୍ରେ ଖାଇବାକୁ ଦେବନି ଥାନାରେ କିନ୍ତୁ ଚର୍ଚ୍ଚା ଆଉ ଡ୍ରେସ୍ ପଟା ମିଳି ଖାଇଦେବୁନୁ ଏଇଟା ମୋ ଭାଇ ଡ୍ରେସ୍ କି ଡ୍ରେସ୍ ଆଗକୁ ଦେଖିଲେ ଗୋଟେ ଲୋକ ଭାବିବ ଜଣେ ସାଧୁଟିଏ ଦେଖିଲି ଭାବୁଥିଲି ସେ ଆଗରୁ କରିଥିଲେ ଏଇଟା ମିଳିବନି ଥାନାରେ ମାନେ ନିଜେ ହାବିଲଦାର ଦେଇଯିବେ ତୋର ଅଭିଜ୍ଞତା ଅଧିକ ନା ଏମିତି ହେଲା ସିଗାରେଟ୍ ଗଞ୍ଜେଇ ଚିଲ ମନ ସିଗାରେଟ୍ରେ ପଶିକି ଆସିବ ତମେ ଥାନାରେ ଟାଣିବ ଆମେ ଯିବାନି ଏଠୁ ଜମା ଜମା ଏଠି ପଡ଼ିକି ରହିବା ଶୁଣ ସବୁ ବ୍ୟବସ୍ଥା କରିଦେବି ମୋର ସେପଟ କ୍ୱାର୍ଟର ମେନ୍ କ୍ୱାର୍ଟର ତମେ ଦୁଇ ଜଣ ଧର ଏଠି ଶୋଇ ପଇଲ ହେଲା ଯେତେବେଳେ ନାଇଟ୍ ଡ୍ୟୁଟି କେହି ତ ରହିବେନି ବୁଲିକି ଶୋଇବା ଶୋଇବା ହେଲା ଖାଇବାର କିଛି ଅସୁବିଧା ନାହିଁ କିଛି ଅସୁବିଧା ଶୁଣ ମୁଁ ତାଙ୍କୁ ଆଜି କହିଦେଲି ସେ ଆସିବେ ତ ମୁଁ ନାନ୍ ଖାଇବି ନହେଲେ ଘୋଷା ହେବି
ଘୁଷା ହେବା ହେଲା ଭଲ ତ ଭାଇ ତ ଅଛି ଆମର ଅସୁବିଧା ତୁ ଭାଇ ଆମକୁ ସାହାଯ୍ୟ କରିବୁ କିଛି ନାହିଁ ତମେ ତ ରହିଲ ତମକୁ ବର୍ତ୍ତମାନ ଏଇଟା ମାନେ ପୁରା କୋଢ଼ିଆ ଲାଗୁ କାମ କରିବାକୁ ଇଚ୍ଛା ହେଉଛି ସେଇଆ ତ କହିବ ବସି ଉଠିବାକୁ ଇଚ୍ଛା ହଉନି ଏଇ ଘଣ୍ଟା କରିବା ଏଇଠି ରହିବା ବଢିଆ ଥାନା ଦାୟିତ୍ୱ ନବା ହେଲା ବାସ ବାସ ସେଇଥିପାଇଁ ମୁଁ କହୁଛି କଣ କହୁଛି ଥାନାରୁ ଯିବା ନାହିଁ ଖାଇବାର ଅସୁବିଧା ନାହିଁ ଏଇ ପୋଲିସ ଆସିବେ ମାନେ ଏଇ ଗୀତଟାକୁ ଗାଇକି ପୁରା ଆନ୍ଦୋଳନ କରିବ ଏଇ ଗୀତଟିକୁ ମନେ ରଖ ଏଇଟା ହେଉଛି ଆମର ଆମ ତିନି ଜଣଙ୍କର ଜାତୀୟ ସଙ୍ଗୀତ ନାହିଁ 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 ଥାନାରୁ ଯିବା ନାହିଁ ଏଇଠି ଖାଇକି ରହିବା ହବା ହାଇଁ ପାଇଁ ବଢିଆ କରୁଛି ହେଲେ ଇରେ ଛିଣ୍ଡାଇବ ବଢିଆ ବଢିଆ ତମେ ଦୁଇଟା ଦୁଟି ଛ ମାନିବାକୁ ପଡ଼ିବ ଶୁଣ ମୁଁ ତମକୁ ଗୋଟେ କଥା କହୁଛି ଖାଇବାରେ କମ୍ପ୍ରମାଇଜ୍ କରିବନି କାରଣ ସିଏ ପଇସା ଗଭର୍ଣ୍ଣମେଣ୍ଟ ଦେଉଛି ଇଏ ଚାକି ଦେଉଥିବେ ମନେକର ଗଭର୍ଣ୍ଣମେଣ୍ଟ ଦେଉଥିବ ପଲଉ ଖାଇବେ ଇଏ ମୁଢ଼ ମୁଢ଼ି ମୁଠାଇ ଦେବେ ସିନେମାରେ ଦେଖିଛୁ ତ ବାପା ରୁଟି ଗୁଡ଼ ଏଟା ସବୁ ସିନେମାରେ ବି ଭାଇ ଦିଦିନ ଗଲା ପରେ ଆମେ ଝଗଡ଼ା କରିଦେବା କାହିଁ ପୁରା ଫ୍ୟାମିଲି ଭଳିଆ ତ ମିଶିଯିବା ବୁଝିପାରିଲୁ ଦେଖିବ ସେ ଯୋଉ ହାବିଲଦାର ଗୁରା ଏ ଡ୍ରେସ୍ ପିନ୍ଧିଥିବେ ଆମେ ସେ ଡ୍ରେସ୍ ପିନ୍ଧି ଡ୍ୟୁଟି କୋଉଠି ପଡ଼ିଯିବ ଏଠି ଯୋଉ ଭେରାଇଟି ଖାଇବାର ଚାର୍ଜ କରିଦେବା ବାସ୍ ସାଲେପୁର ରସଗୋଲା ଖାଇବା କେନ୍ଦ୍ରାପଡ଼ା ରସାବଳି ଖାଇବା ଭେରାଇଟି ପ୍ରକାର ଖାଦ୍ୟର ଅର୍ଡର କରିଦେବା ଏ ଆସିଗଲା ଆମର ରବିବାର ସଣ୍ଡେ ରବିବାର ମାନେ ସଣ୍ଡେ ଜାଣିଛୁ ତ ସେ ଇଂଲିଶରେ ପଚାରିଦେବେ ଆଉ ରବିବାର ମାନେ କହିବୁନି ଯେ ମଣ୍ଡେ ସେଇଠି ଭୁଲ ହେଇଯିବୁ ବାପା ବୁଝିପାରିବୁ ତାପରେ ଆମର ଧର ରବିବାର ପଡ଼ିଗଲା ଆମେ କହିବା ବାରିପଦାର ମଟନ ମୁଢ଼ି ଖାଇବୁ ନା ନା ଭାଇ ଯୋଉଟା କହିବେ ସେଇଟା ତ ଆମର ଠୁକା ପୁରୀ ଠୁକା ବାଲେଶ୍ୱର ଖାଉ ରହିବା ଏଇଠି ସବୁ ପ୍ରକାର ସୁବିଧା ଆରେ ତାନା ଭିତରେ କିଏ ରହେ ବାପରେ ଚୋଟରେ ଯାଇଛନ୍ତି ଆଜ୍ଞା ସାର୍ ମୋର ମୋର ଡ୍ୟୁଟି ପଡ଼ିଗଲାଣି ସାର୍ଙ୍କର କେତେ ଦିନ ପରେ ନିଜର ଡାକ ସାର୍ କ'ଣ କରୁଛୁ ରେ ସାର୍ ଏଠି ଏକ୍ସରସାଇଜ୍ କରୁଥିଲି ଏକ୍ସରସାଇଜ୍ କରୁଥିଲେ ସାର୍ ସାର୍ ଏଇଟା ଫାଷ୍ଟ ଦିନ ତ ଭୁଲ ଆବେ ତୁ ତ ଗୋବର ନାହିଁ ସାର୍ ତା ଭାଇ ରବର ବା ଆପଣ କହିଲେ ରାତିରେ ଦେଖି ନଦେଲେ ଓ ତୁ ରବର ରବର ତମ ଚାଞ୍ଚ ଏକା ଆଉ ହଁ ଆମର ସମସ୍ତଙ୍କର ତୋରି ମୁହଁ ସାନଟାରେ ମୁହଁ ସାର୍ ପୁରା ଗୋଟେ ବ୍ଲେଡ୍ ପାତ ଭଳିଆ ଆମର ତ ସରୁ ହେଇଯାଇଛି ଆଉ କ'ଣ ତମ ସାତ ଭାଇଙ୍କି କିଏ ଗୋଟେ ଏକାଠି ରଖି କୁରାଡ଼ିରେ ଆଣିଦେଲେ କିରେ ଆଉ ଚିହ୍ନ ରହିଛି ତାର ଏପଟେ ଚିହ୍ନ ନାଇଁ ନାଇଁ ଆମେ ସାତ ଦାଦା ଯାଙ୍କ ଏକାଭଳି ଜନ୍ମ ହେଇଥିଲୁ ମୋ ବାପା ଯେତେବେଳେ ଲାଷ୍ଟ ଅପରେସନ୍ କରିଦେଲା ବୋଉକୁ ଆଉ ଦରକାର ନାହିଁ କମ୍ପାନୀ ବନ୍ଦ କହିକି ଡାକ୍ତର ବୋଲେ ସିଲେଇ ମାରିଲା ଆମ ସାତ ଭାଇଙ୍କର ତୋରି ମୁହଁ ତ ଗୋଟେ ଜାଗାରେ ଏକାଠି ହେଇଥିଲା ଛୁଞ୍ଚି ଗୁରା ସବୁ ବାଜିକି ସେଇ ଚିହ୍ନ ରହିଛି ଆଉ ଭଗବାନ ଭୁଲ କରିଛନ୍ତି ସାତ ଟଙ୍କାଙ୍କ ମୁହଁକୁ ଏକାଠି ସିଲେଇ କରିଦେଇଥାନ୍ତା ସାତଟା ଚଉଦଟା ଗୋଡ଼ ଚଉଦଟା ହାତ ଗୋଟାଏ ଆଡକୁ ଖାଲି ଚାଲିଥାନ୍ତ ସାର୍ ଖାଇବା ବ୍ୟବସ୍ଥା କରନ୍ତୁ ଭୋକ ହେଲାଣି ମୁଁ ମଗେଇଛି ବା ଆଜ୍ଞା ଆରେ ଇଏ କିଏ ସାର୍ ନମସ୍କାର ଇଏ କିଏ ଏଇଟା ବୁଢ଼ାଟା ଏଇ ତମେ କିଏ ରେ ସାର୍ ମୁଁ ହେଉଛି ମଧୁଆ ସାର୍ ମୁଁ ହେଉଛି ରାଧୁଆ କ'ଣ ହେଲା କ'ଣ ନାଇଁ ସାର୍ ମୁଁ ଗୋଟେ ଜଘନ୍ୟ ଅପରାଧ କରିଛି ସାର୍ କ'ଣ ଅପରାଧ କ'ଣ ସାର୍ କୁକୁର ପଛରେ ପେଟ୍ରୋଲ ମାରିଛି ସାର୍ ତୁ ସାର୍ ମୁଁ ବି ଜଘନ୍ୟ ଅପରାଧ ମୁଁ ସେଣ ପଛରେ ବିଛୁଆତି ମାରିଦେଇଛି ବଡ଼ କାହିଁ ଦୁଇଟା କରୁଛନ୍ତି ସାର୍ ସାର୍ ଏଇ ଅପରାଧରେ ଆମକୁ ଥାନାରେ ପୁରାନ୍ତୁ ଆଉ ଖାଇବାକୁ ଦିଅ ଶ୍ୱଶୁର ଘର ଭାବିଛ ଏଇ ଅପରାଧରେ ଆମକୁ ଥାନାରେ ପୁରାନ୍ତୁ ଖାଇବାକୁ ଦିଅ ଚାଲ କିଏ ରେ ଏ କିଏ ସାର ଗାଁରୁ ଆଣିଥିଲି ଏଇଟା ବାଟେ କାମ ହେଉଛନ୍ତି ଗାଁରୁ ଆଣିଥିଲି ଶ୍ରମିକ ଆଣି ଗାଁରୁ ଆସିଥିଲୁ ତାଙ୍କେ ମୁଁ ବାରମ୍ବାର କହିଥିଲି ତୋତେ ଗୋଟା କମ୍ପ୍ରମାଇଜ୍ କେସ୍ରେ ମୁଁ ରଖୁଛି ସାର୍ ତାଙ୍କୁ ରଖନ୍ତୁ କିନ୍ତୁ ଆଡ଼ଜଷ୍ଟ କରନ୍ତୁ ଆଉ ଭାରି ହଇରାଣ ବାହାରେ ଆଉ ଆବେ ଶଳା ଏଇଟା କ'ଣ ହଷ୍ଟେଲ ବେ ସାର୍ ମୁଣ୍ଡରେ ଗୋଟା କ୍ୟାପ୍ ପିନ୍ଧି ଏଇଟା କ'ଣ ବେ ସାର୍ ମୁଁ ଚିନ୍ତା କଲି ଯଦି ପୋଲିସମାନଙ୍କର କୌଣସି ଖୋପି ହେଇପାରୁଛି ତାହେଲେ କଏଦୀମାନଙ୍କର ଏଇ ଚିହ୍ନ ରହିବ ଆମେ ତ ଗଲାବେଳେ ଆପଣ ଆଣିବେ ଗୋଟେ କଏଦୀ ଯିବା ସେଇଆ କରୁଛି ତାଉ ତାଉ ତା ଯିବା ଦରକାର ନାହିଁ ଏମାନଙ୍କୁ ବଲେରେ ବଲେରେ କହ ଏଠୁ ପଳାନ୍ତୁ ଆମ ତାନାର ଯେଉଁ ଅବସ୍ଥା ବର୍ଷକୁ 310 ଟଙ୍କା ଆସୁଛି ବନ୍ଧୁକ ସଫା କରିବାକୁ ଅସୁ କ'ଣ ସାର୍ ଦୁଃଖ ଲାଗୁଛି ସାର୍ ଆରେ ଦୁଃଖ କ'ଣ ଲାଗୁଛି ମୋ ଭାଇ କହୁଥିଲେ 110 ଟଙ୍କା ଆପଣ ବଢେଇ କହୁଛନ୍ତି 310 ଟଙ୍କା ଏବେ 310 ଟଙ୍କାରେ ତାନା ରଙ୍ଗ ହବ ଭଗବାନ ବନ୍ଧୁକ ପୋଛା ହବ ବାଡ଼ି ହେଇ ତାର ଗୋବ ଭାଙ୍ଗି ଯାଇଛି ପକେଇ ପାରୁନାହାନ୍ତି ଏଇ ପରିସ୍ଥିତିରେ ଆମେ ଅଛନ୍ତି ଯୋଗରେ ମଣିଷ ଆଇଲା ଟିକେ ସାର୍ ଚାଲ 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 ବାସ୍ ସାର୍ ମୁଁ ଆପଣଙ୍କ ଗୋଡ଼ ଧରୁଛି ସେ ଆଉ 4 ଦିନ ରୁହନ୍ତୁ ଟିକେ ବୁଲାବୁଲି କରି ପଳାଇବେ ଆମେ ମୋ ପାଖରେ ଟଙ୍କାଟା ନାହିଁ ମୁଁ କି କଷ୍ଟରେ ଅଛି ତାଙ୍କୁ ରୁହନ୍ତୁ
ସାର୍ ସିଏ କହୁ ଇଏ କହୁଥିଲା ଖଣ୍ଡଗିରି ସାର୍ ବୁଲିବ ଦେଖିନି ତା ଜୀବନରେ ସାର୍ ଆମେ ମୋ ପାଖରେ ପଇସା ନାହିଁ ମୁଁ ତା ନାଁରୁ କୁଆଡ଼େ ଯାଇପାରୁନି ଆମ ନିଜେ ମାଇକିନାରୁ କୁଆଡ଼େ ବୁଲେଇ ପାରୁନାହାନ୍ତି ଆକୁ ଖଣ୍ଡଗିରି ବୁଲେଇବି ସାର୍ ବହୁତ ଆଶା କରିଥିଲୁ ସାର୍ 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 ଆମେ ଆଉ ଘରେ ଲୋଡ଼୍ ହେବାକୁ ଚାହୁଁନୁ ସାର୍ ଆରେ କି କଷ୍ଟରେ ଆମେ ତା ନାଁ ସମ୍ଭାଳୁଛନ୍ତି ଇଏ କହୁଛି ଘରେ ଲୋଡ଼୍ ହେବାକୁ ଚାହୁଁନାହାନ୍ତି ସାର୍ ଏଇଟା କ'ଣ ତାର ମାମୁଁ ଘର ନା ବନ୍ଧୁ ସାର୍ ନାଇଁ ସାର୍ ସାର୍ ପ୍ରକୃତ ଘଟଣା ହେଉଛି ଘରେ ବହୁତ ଅସୁବିଧା ଆମେ କିଛି କାମଧନ୍ଦା କରିପାରୁନୁ ମୁଁ ଏଇ ଜାଗାଟା ବଢ଼ିଆ ମାନେ ସାଟିସ୍ଫେକ୍ସନ୍ ଲାଗୁଛି ମଜୁ ମୋ ଗୋଡ଼ତଳେ ପଡ଼ୁଛି ତାଙ୍କୁ କହ ପଳାନ୍ତୁ ଓ ଶୁଣ ରେ ମନ୍ଦ କର ନା ମୁଁ ସାର୍ଙ୍କ ସାଙ୍ଗେ କଥାବାର୍ତ୍ତା ହେବି ହେଲା ପୁନେଇ ବେଳକୁ ଆସିବ ଆଉ କ'ଣ ହେଲା ସତରେ ଆବେଗ ପଳେଇବୁ କେତେ ଆଶା କରି ଆସିଥିଲୁ ରହିବୁ ବୋଲି ଏଠି ତମେ ଯାଅ ଆଉ ଯାଅ କ'ଣ କରିବା ଦେଖିବା ବ୍ୟସ୍ତ କାହିଁକି ମୁଁ ସାର୍ଙ୍କୁ କହିବି କ'ଣ ଗୋଟା କରିବିନି ବ୍ୟସ୍ତ କାହିଁକି ଭାଇ ମୋତେ ଭୋକ ହେଲାଣି ହଉ ବ୍ୟବସ୍ଥା କରିବା ଚାଲ ଚାଲ ଫିଲ୍ମ ସୁଟିଂ ଚଲେଇଛି ଏଠି ଆଉ ଗିଟାର ବଜାଉଛି ଏଟା କାହିଁ ପିନ୍ଧିଛୁ କହିବେ ଏଇଟା ସିମ୍ବଲ ଆଉ କ'ଣ ଆମେ କହିଦେବି ମାନଙ୍କର ଆଉ ସାର୍ ସେ ଆସିବେ ଯେମିତି ତାଙ୍କ ପାଇଁ ଗୋଟେ ବ୍ୟବସ୍ଥା ରୁହ ଟିକେ ଭାଇ ସାର୍ ଟିକେ ଖାଲି ଅଧ ଭାଇ ହଁ ହଉ ରହ ସାର୍ କ'ଣ କିଏ ତାନାରେ କେମିତି ଟ୍ରାନ୍ସଫର୍ ହେବି ମୋର ସେଇଟା ଚିନ୍ତା ଗୋଟେ ପାଞ୍ଚଶହ ଟଙ୍କା ଦେଇଥିବେ ଗୋଟେ ପଡ଼ୁଛି ଦୁଇ ଜଣ ଆସିଥିବେ ବସ୍ରେ ଯିବେ ସାର୍ ତା'ପରେ ନାନ୍ ଖାଇବେ ଆଉ ମଟନ୍ ଖାଇଥାନ୍ତେ ଖରାବେଳେ କେଉଁଠି ଘର କେଉଁଠି କହିବେ ଆମ ଘର ବାଙ୍କି ଫ୍ଲାଇଟ୍ରେ ପଳାଉନାହାନ୍ତି ତମେ ଯାଅ ତମେ ଯାଅ ମୁଁ ବୁଝୁଛି ତମେ ମୋଠୁ ନେଇଥାଅ ଦୁଇଶହ ଟଙ୍କା ନେଇଥାଅ ଯାଅ ଯାଅ ହଉ ଯା ସେ ଅଛନ୍ତି ଦୁଇଶହ ଟଙ୍କା ଦେଇଛି ସେଇଟା ଖାଉଛନ୍ତି ଯାଇକି ନାନ ଗୋଟା ହୋଟେଲରେ ଆସିବେ ପୁଣି ଖରାରେ ଦେଖା କରିବ ତୋରେ କେମିତି ତୋତେ ରୋକିବି ସେଇଟା ଆମେ ଭାବୁଛନ୍ତି କିଛି ବାଟ ପାଉନାହାନ୍ତି ତୁ ବି ତାଙ୍କ ସାଙ୍ଗରେ ପଳା ନା ସାର୍ ମୁଁ ବଡ଼ ବଡ଼ କ୍ରାଇମ୍ କରିଛି ସାର୍ ଆଉ କ'ଣ କ୍ରାଇମ୍ କରୁଛି ବହୁତ କ୍ରାଇମ୍ କରିଛି ମାନେ ଏମିତି ଥରେ ଗୋଟେ କଂସା ପୁଆଡ଼ି ଦେଲି ଏଇଟା କ୍ରାଇମ୍ ମୋ ମାନେ ଘରେ ବାପାଙ୍କ ଉପରକୁ ସେଇଟା କ୍ରାଇମ୍ କିଛି କରିହେବନି ହା ସେଥିରେ କିଛି ହେବନି ତୁ କାହାକୁ ମାରିଛୁ ହଁ କ'ଣ ମାରିଛୁ କହିଲୁ ସାର୍ ଆପଣଙ୍କ ଦେହ ଛୁଇଁ କହୁଛି ସେଇଠି କହିବେ ଚାଲି ଚାଲିକା କାନ୍ଥରେ ପେଟି ହେଇଯିବ କାହାକୁ ମାରିଥିବେ ଗୋଟେ ମଶା ମାରିଥିଲେ ମୂଷା ସାର୍ ମୂଷା ସାର୍ ମୂଷା କାହିଁ ଏଇ ମାଟିଆ ମୂଷା ମାରେ କାହିଁ ଇଏ ସାର୍ ଇଏ କାଲି ରାତିରେ ବଢ଼ିଆ ପିଲାଟା ସାର୍ ମୋତେ ଗୋଟେ ନିବି ଆଣିଦେଲା କାଲି ଦେଇଥିଲା ମୋତେ ନିବି ଦେଇଥିଲା ଇଏ ହେଉଛି ଆମ ତାନାର ସିନିୟର ଷ୍ଟାଫ୍ ସାର୍ ଆକୁ ଦେଖିଲେ ମତେ ମାନେ ଭାରି ମାନେ ବଢିଆ ଲାଗେ କାହିଁକି କମେଡିଆନ୍ ଭଳିଆ ଦେଖାଉ ନାଇଁ ନାଇଁ ଇଏ ଭାରି ସିରିୟସ୍ ଅଫିସର ଆମ କାହିଁ ଇଏ ବଢିଆ ଯୋଉ ସାର୍ ଦୁଇଟା ନିଶ ଦୁଇ ପଟକୁ ପଳେଇଛି ତା ମଝି ଜାଗାରେ ମୋର ଇଚ୍ଛା ଯୋଉଟା ଇନ୍ଦିରା ଆବାସ ଘର କରିବି ଆଉ ହେଲା ଇନ୍ଦିରା ଆବାସ ଘର କରିବି ହେ ଏଗୁଡା ସବୁ ଉଠା ଯାବେ ଉଠା ତାକୁ ସାହାଯ୍ୟ କରିବେ ମୁଁ ସାର୍ ଦେଖନ୍ତୁ ମତେ ତ ରଖିବେ କି ନାହିଁ ମୋ ବଳ ଦେଖନ୍ତୁ ସାର୍ ହାଲିଓ ମାଗିଯିବ ଆର ଜନ୍ମରେ ଚିଲ ଥିଲୁ ବୋଧେ ସାର୍ ଆକୁ ଦାନ୍ତରେ ନେଇକି ପକେଇଦେବି କି ହଁ ନେଇଗଲ ସାର୍ ମୋତେ ଭିତରେ ଭୋକ ହେଲାଣି ଏଇଟା ଉଡ଼ା ଫୁଟବଲ ଖେଳୁଥିଲୁ ଶୁଣୁ ମୁଁ କଥା ମାନେ ସତ କଥା କହୁଛନ୍ତି ଆମ ତାନାରେ ଏତେ ପଇସା ନାହିଁ କୁକୁର ଏଇଭଳିଆ କେତେ ଲୋକ ଆସୁଛନ୍ତି କେଉଁ କାହାକୁ ରୋକିବୁ କହିଲୁ ସାର୍ ଆପଣ ଗୁରୁତଳେ ପଡ଼ୁଛି ମୁଁ ରହିବି ସାର୍ ଥାନା ଛାଡ଼ି ଯାଇପାରିବିନି ସେଠି ସାର୍ ଆପଣ ଗୁରୁତଳେ ପଡ଼ୁଛି ମୁଁ ଯିବିନି ସାର୍ ଏଠି ତୋତେ 20 ଟଙ୍କା ଦେଉଛନ୍ତି ଯା ବାହାରେ ଜଳ 20 ଟଙ୍କା ଯାଉଛନ୍ତି 20 ଟଙ୍କାରେ କ'ଣ ହବ 20 ଟଙ୍କାରେ ମଟର ହବ ନା
ପକାଳ କୋଉଠି ବଳିଲେ କାଉଛି ଶୁଣ ମୁଁ ତତେ ହାଏଷ୍ଟ 50 ଟଙ୍କା ଦଉଛନ୍ତି ହେଲା ମୋ ପୁଅର ସ୍କୁଲ ବୟ ନବାର ଥିଲା 50 ଟଙ୍କା ଦଉଛନ୍ତି ନେଇକରି ଚାଲି ବୁଝେଇକିରି ବାହାରକୁ ବାହାର କର ଆମେ ବାହାରକୁ ଶୀତ ଦିନ ହଇରାଣ ହଉଛି ଭାରି 70 ଟଙ୍କା ଦଉଛନ୍ତି ସ୍ୱେଟର କିଣିଦେଲି ଭାରି ହଇରାଣ ଶୀତ ଦିନ ଶୀତ ଦିନ କଣ ଭାରି ହଇରାଣ ଏଇଟା କଣ ତୋ ମାମୁଙ୍କର ଝଗଡା କରୁଛନ୍ତି ସାର୍ କଣ କରନ୍ତୁ ମୁଁ କେମିତି କଣ ମାନେ ରହିବି ସବୁବେଳେ କେମିତି ତତେ ରଖିବି କହୁନୁ ଗୋଟେ ପଡ଼ି କଣଟା କରିଦେବି କଣ ତୋର କିଛି କେସ୍ ଅଛି ଯଦି କହୁନୁ କୋଉ କେସ୍ ରେ ମୁଁ ରଖିପାରିବି କହ କେମିତିଆ କେସ୍ ହେଲେ ମୁଁ ରହିପାରିବି କୌଣସି ନାରୀ ପ୍ରତି ଅସଦାଚରଣ ଗାଁରେ ଗୋଟେ ଝିଅଟା ଯାଉଥିଲା ମୁଁ ତ କହିଲି ହୁଇ ଏତିକି ଆଉ କିଛି କରୁଛୁ କି ମାନେ କାହାର ଶାଢ଼ୀ ଟାଣିଛୁ କି କାହାର ଚେନ୍ ଚୋରି କରିଛନ୍ତି କଲେ ହେଇପାରିବ ସେମିତି ଯଦି ଗୋଟେ ଘଟଣା ଘଟିଥାନ୍ତା ସେ ଆସି ଏଫଆଇଆର ଦେଇଥାନ୍ତା ତାହେଲେ ତାଙ୍କେ ଆମେ ତତେ ଭିତରେ ରଖିପାରିବୁ ସାର୍ ଆପଣଙ୍କ ସ୍ତ୍ରୀ ଗୁଡ଼ାକୁ ନାହାନ୍ତି କ'ଣ କରିବୁ ଆଉ ଟାଣିବି ସାର୍ ଆମର ସ୍ତ୍ରୀକୁ ତୁ କହୁଛୁ ରେପ୍ କରିବୁ ଆମେ ତତେ ଗାଁ ନେଇକରି ରେପ୍ କେସ୍ ଦେବୁ ରେପ୍ ନୁହଁ ମୁଁ ନୁଗାଟା ଭାଉଜଙ୍କର ଟାଣିଥାନ୍ତି ଆପଣ ପକେଇ ଦେଇଥାନ୍ତି କ'ଣ ବୁଝାରେ ଆକୁ ବୁଝା ସାର୍ ମୁଁ ରହିବ ମୁଁ ଯିବି ଗୁର୍ତ୍ତଳେ ପଡ଼ୁଛି ମୁଁ ଭାରି ହଇରାଣ ସାର୍ ସାର୍ 4 ଡିଗ୍ରୀ ବର୍ତ୍ତମାନ ପାରଦ ଖସିଲାଣି ଶୀତ ମରିବି ନା କ'ଣ ତୁ ମରିବୁ କି ବଞ୍ଚିବୁ ତାଙ୍କେ ଆମେ ଜାଣିନୁ ତୁ ଏଠୁ ଜଲ୍ଦି ଯାଏ ସାର୍ ମୁଁ ଟିକେ ଟିକେ ହେଲେ ଗୋଟେ ସେକେଣ୍ଡ ନନା ଗବର ନା ସାର୍ କ'ଣ କହୁଛନ୍ତି ପଳା ବୋଲି ତୁ ଟିକେ କଥା କହ ତୁ କହିଦେନି ଆଉ 4 ଦିନ ମୁଁ ରହିକି ପଳେଇବି କଥା ହେଇଗଲି କେଉଁଟାରେ ଗବର କୁଆଡ଼େ ଯାଇଛନ୍ତି ଗାଁ ଲୋକ ଫ୍ୟାମିଲି ପିକନିକ୍ ଯାଇଛି ନି ତାଙ୍କର ବାସନ ଧୋଇବାକୁ ଯାଇଛୁ ତୁ ଆମେ ଇଏ କ'ଣ ଏମିତି ବେକଳ ହେଉଛନ୍ତି ଟିକେ କମ ଖାଇବା ଟିକେ ଆଣିବେ ଟିକେ ବେକଳ ସେ କହୁଛି ସେ ଶଳାକୁ ମାରିକି ବିଦା କରୁ ହ୍ୟାଲୋ ନନା ନନା ସାର୍ ନନା ନା ଚେନା ଏ ବାର୍ ଛେନାପୋଡ଼ ଟିକେ ଖାଇବୁ ସାର୍ ଟିକେ ଛେନାପୋଡ଼ ଖାଇଦେବୁ ସାର୍ ବିଦ୍ୟା ଆବେ ଏଇଟା କ'ଣ ତୋ ଶ୍ୱଶୁର ଘର ସକାଳୁ ମୁଣ୍ଡ ଖରାପ କରୁଛନ୍ତି ହଁ ନନା ତମେ ବା କାଟିଦେଲ ଲାଇନ୍ରେ ଅଛି ଲାଇନ୍ରେ ଅଛି ନନା ଖାଲି ଛେନାପୋଡ଼ ହେଲା ଆଉ ଇଏ ଆଣିବ ବୁନ୍ଦି ଟିକେ ଆଉ ଦହି ପକେଇଦେଲେ ଭଲ ହେବ ଆଉ କ'ଣ ହଁ ଏ ଟିକେ ହେଲେ କହିଦିଅ ଟିକେ ସାର୍ଙ୍କୁ କହିଦିଅ ଆଉ ସାର୍ ବଢ଼ିଆ ଲୋକ ହଁ ବା ସେଇ ସାର୍ ବା ଯେ କାଲି ରାତିରେ ଯେଉଁ ନିଶ ଅଛି ତାଙ୍କର ଆଉ ଯେଉଁ ଚନ୍ଦନ ଲଗେଇଛନ୍ତି ମାନେ ଗୋଟେ ନାଲି ଧଳା ତୁ କ'ଣ ମୋ ମୁଁ ଚୋର ମତେ ଲାଗୁଛି ସାର୍ ନହେଲେ କଥା କେଉଁଟା ମୁଁ ସାର୍ ତତେ ଦମ କହୁଛି ତାକୁ ବାହାରକୁ ନାହିଁ ନନା କଥା ହେଇଗଲ ରହି ସେଟା କଥା ହେଇଗଲ ମୁଁ କଥା ହେବିନି ନନା ତମେ ଟିକେ କହିଦେଲ ଟିକେ ଯେଉଁ ସାର୍ ଛେନାପୋଡ଼ ଦେବେ ଆଉ ବୁନ୍ଦି ଦହି ତମେ କ'ଣ ଜାଣିନ ବୁନ୍ଦି ଦହି ମୁଁ ଖାଇ 10ଟା ବେଳେ ବୋଲି ଆହୁରି ଫୋନରେ ଶୋଇ ପଡ଼ୁନୁ ସାର୍ କ'ଣ ବ୍ୟବସ୍ଥା କରନ୍ତୁ କିଛି ବ୍ୟବସ୍ଥା ନାହିଁ ଏଇଟା କ'ଣ କ'ଣ ଧମକେଇଲାଣି ଆସ୍ତେ ଆସ୍ତେ ଝାଡ଼ା ଆସ ଟିକେ ଏ ଭଗବାନ ସାର୍ ଆକୁ କେମିତି ଯିବ ଇଏ କେମିତି ଯିବ ମତେ କ'ଣ ପଚାରୁଛନ୍ତି ଭାଇ ତାକୁ ଯେମିତି ହେଲେ ଏତେ ବାଜ୍ୟ ପିଲାଟା କ'ଣ ଫିନାଇଲ୍ ଟିକେ ରଖିବୁ ଗନ୍ଧ କର୍ପୁର ନାହିଁ ପାଣି ଟିକେ ସାୱାର କାହିଁ ଆରତୀ କର୍ପୁର ରଖିବି ନା ଗନ୍ଧ କର୍ପୁର ରଖିବି ସାୱାର କାହିଁ ମୋ ସାର୍ ଭୁଲ ହେଇଯାଇଛ ସାୱାରଟା ନାଇଁ ଭୁଲ ହେଇଯାଇଛି ମୁଣ୍ଡ ଖରାପ ଗୋଟେ ମାନେ ସାୱାର ନାଇଁ ବାଲ୍ଟି ମଗଜା ନେଇକି ଆସୁ ନହେଲେ ମୁଁ ଯିବିନି ଝାଡ଼ା ଜମା ଯିବିନି ଏତେ ଅପରିଷ୍କାର ଠିକ୍ ଅଛି ଏତେ ମେଲ ଛଉରା ତମେ କାହାକୁ ଗାଳି ଦେଉଛୁ ଭାଇ ସାଙ୍ଗେ ଭାଇକି ଫୋନ୍ କରୁଛି ତା ଭାଇ ଗୋଟା ମୋ ଉପର ଅଫିସର ପାଇକିନା ତୁ କହୁଥିଲୁ କ'ଣ ପରିଷ୍କାର ଭାରି ଅପରିଷ୍କାର ବି ଶିଉଳି ହେଇଛି ସାର୍ ନନା ଆବେ ତୋ ନନାକୁ ମୁଁ ବହୁତ ଥର ଏଇଠି ପାଣି ପିଆଇଛି ସିଏ ତ ଏଠୁ ନୁଚିକିରି ଯାଇଛି ସାର୍ କଥା ହୁଅନ୍ତୁ ହ୍ୟାଲୋ ନନା ବାଲ୍ଟି ମଗ ଟର୍କିସ୍ ଗୋଟା ଗୋବର ସାର୍ ଟର୍କିସ୍ ଟର୍କିସ୍ କ'ଣ ହେଲା ବୋଝିକି ଯାଇଥିଲୁ ସମସ୍ତେ ଖାଇଦେଲେ ତୋତେ ମଦ ପିଆଇଛନ୍ତି ତୁ ପଡ଼ିଛୁ ଧନ୍ୟ କହିବ ଧନ୍ୟ ଏଠି ତାନାରେ କେତେ ସୁନ୍ଦରରେ ଥିଲୁ 10 ପ୍ରକାର କାଦ୍ୟ ଖାଉଥିଲୁ ରାଜୁ ଦୋକାନରୁ କାଦ୍ୟ ଖାଉଥିଲୁ ବଲରେ ଥିଲୁ ହଁ
ଆସୁ ନା ଆସ ଆସ ସାର୍ କିଛି କହିବିନି ଆସ ଆସ ଆମର କ'ଣ ସବୁ ହେଇଗଲାଣି ବା ତ ଆମର ସେପଟ ରୁମ୍ଟା ହେଲା ଏଇ ତମର ଶୋଇଲ ଏ ଭଗବାନ ପୁଣି ଏ ଦୁଇ ଜଣ କୁଆଡ଼େ ବସ ସାର୍ ସାର୍ ଇଏ ରହିବେ ରାଜି ହେଇଗଲେ ଆବେ ତୁ ତ ରହିବୁ ରଖିବି କି ନ ରଖିବି ମୁଁ ଚିନ୍ତା କରୁଛନ୍ତି ପୁଣି ତାଙ୍କୁ ନେଇକି ଆସିଲୁ ଆମ ତିନି ଜଣକୁ ଯେକୌଣସି ଗୋଟେ ବଡ଼ କେସ୍ରେ ଫସାଇ ଦିଅନ୍ତୁ ସାର୍ ସାର୍ ଆବେ ସାର୍ ବଡ଼ କେସ୍ କ'ଣ ଛୋଟ କେସ୍ କ'ଣ ଏ ଏଇଟା ଗୋଟେ ବୁଢ଼ା ମାଇସିଆ କୁକୁର ପଛରେ ପେଟ୍ରୋଲ ପକେଇ ସାର୍ ସାର୍ ମୁଁ ଜଘନ୍ୟ ଅପରାଧ କରିଛି ସେଠ ପଛରେ ବିଛୁଆ ଥିବା ଦେଇଛି ଏ ଚାଲ ତମକୁ ମୁଁ ରିକ୍ୱେଷ୍ଟ କରୁଛି ତମେ ଏଠୁ ଗଲ ସାର୍ ବହୁତ କାମ ଅଛନ୍ତି ସାର୍ ଆମକୁ ଜେଲରେ ରଖନ୍ତୁ ଖାଇବାକୁ ମୁଣ୍ଡ ଖରାପ କରୁଛନ୍ତି ଥାନାରୁ ଯିବୁ ନାଇଁ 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 ରେ ନାଇଁ ଖାଇବା ନାଇଁ ବାହାରେ ଥଣ୍ଡା ପଡ଼ିଛି ବାହାରେ ଖାଇବା ନାଇଁ ଏଇଟା ଗୋଟେ ଚୋର ଭଳିଆ ଦେଖାହଉଛି କ'ଣ ଆଇଥିବେ ଚାଲ ବୁଢ଼ାଟା ହେଲାଣି ଆସିକିରି ମୁଁ ନନା କହିଦେଇକି ଯିବି କୋଉ ନନା ବେ ନାଇଁ ନନା କହିଦେବି ମୁଁ କହିଦେବି ଏ ଭଗବାନ ନନା ଗଭର୍ଣ୍ଣା ସାର୍ କ'ଣ ଜବରଦସ୍ତି କହୁଛନ୍ତି ଯାବେ ଡ୍ରେସ୍ ଦେବେନି ନା ଆରେ ଏଇଟା କ'ଣ ତୋ ଶ୍ୱଶୁର କରିବେ ହଁ ଜିନ୍ ପ୍ୟାଣ୍ଟ ହେଲେ ହେଇଯିବ ସେ ଯେଉଁ ଇଏ ବାଲା ଯେଉଁ ଚିରି ଚାରି ଯାଇଥିବ ବୁଝିପାରିଲୁ ସାର୍ଙ୍କ ଗୋଟେ ସାର୍ 28 ଟଙ୍କାର ପ୍ୟାଣ୍ଟ ହଁ ଆବେ ତୋତେ ଲାଜ ନାହିଁ କି ତାକୁ ବି ଲାଜ ନାହିଁ ତୁ ତ ଜାଣିଛୁ 200 ଟଙ୍କା ତୋତେ ଆମେ ଦରମା ଦେଇପାରୁନାହାନ୍ତି ତା ନାଁର କ'ଣ ବୋଲେ କ'ଣ ଅବସ୍ଥା ତାଙ୍କେ ତୁ କହୁଛୁ ଆମେ ତାକୁ 28 ଟଙ୍କା ଡ୍ରେସ୍ ଦେବି କ'ଣ ଭାବୁଛୁ ରେ ବାଲାନ୍ସ ସରିବ ବାଲାନ୍ସ ସରିବ ଜଲ୍ଦି ଜଲ୍ଦି ତା ନାଁରେ ଏତେ ସୁବିଧା ଥାଇକିରି ଯାଇଛୁ ଗାଁ ଲୋକଙ୍କର ପତ୍ର ମାଜିବାକୁ ତୋତେ ଲାଜ ନାହିଁ ନା ସରମ ନାହିଁ ନା ଏବେ ନନା ତୋ ନନା କ'ଣ ମୋ ଉପର ଅଫିସର ବେ ସାର୍ ମୁଁ ଯିବିନି ସାର୍ ଭାରି ହଇରାଣ ସାର୍ ତମେ କହୁଛି ଯା ବୋଲି ଆପଣ ବୁଝିପାରୁନାହାନ୍ତି ସାର୍ କ'ଣ ମାରୁଛନ୍ତି ସାର୍ ଗୋଟେ କଥା ବୁଝୁନାହାନ୍ତି ବୁଝିପାରିଲି ଉଠ ଉଠ ଯିବୁ ନା ଭିତରେ ଖୋଲ ଯାଉଛି କୁଆଡ଼େ କୁଆଡ଼େ ଯିବି ବାହାରକୁ ସେଇଥିପାଇଁ କରୁଥିଲେ ପଇଲ ଆଉ ଭଲ କଥା ଆଉ ସେ ହ୍ୟାଣ୍ଡକପ୍ ଗୋଟା ଯେନ୍ ମୁଁ ହାତରେ ବାନ୍ଧିଦିଏ ସାର୍ ମୁଁ ହଇରାଣ ହେଉଛି ଆରେ ତୋତେ ଗୋଡ଼ତଳେ ପଡ଼ୁଛି ଯାହାରେ ଯଦି କିଏ ଉପର ଅଫିସର ଆସିବେ ମୁଁ କ'ଣ ତାକୁ ଉତ୍ତର ଦେବି ରେ ତୁ କୋଉ ଅପରାଧରେ ଆସୁଛନ୍ତି କ'ଣ କହିବି କହିଲେ ସାର୍ ବସନ୍ତୁ ଟିକେ ମୁଁ ବଢ଼ିଆ କଥା କହୁଛି ତୁ ମୋତେ ବୁଝେଇବୁ ସାର୍ ମୁଁ କହୁ ଶୁଣନ୍ତୁ ଘରେ ରହିଲେ ଭାରି ଅଶାନ୍ତି ମାନେ ମାନେ ଆପଣ ଶୁଣନ୍ତୁ ମନେକର ଘରେ ମୁଁ ଅଛି ସକାଳୁ କେହି ଡାକିବେନି ଉଠୁ ଟିକେ ଚା ପିଇ ଟିକେ ଖା କ'ଣ କର ଏସବୁ କେହି କିଛି କହିବେନି ତେଣୁ କିନ୍ତୁ ଜେଲ୍ ଭିତରେ ରହିଲେ ଭାରି ସୁବିଧା ସକାଳୁ ତମକୁ ବେଲ୍ ବଜେଇକି ଉଠେଇବେ ପୁଅ ଭଳିଆ କହିବେ ଯା ଗାଧା ତାପରେ ଯଦି ରବାରିଆ ଚୁଟି କଟେଇଦେବେ ସେଭିଂ କରେଇଦେବେ ଖାଇବା ରାତି ହେଇନଥିବ 5 ବେଳୁ ଖାଇବା ଆରେ ଇଡିଏଟ୍ ଆ ଭିତରେ ରହିଲେ ଲୋକଙ୍କୁ ଲାଜ ମାଡ଼ୁଛି ଜେଲ୍ ଆସିଛନ୍ତି ପୋଲିସ ଆସିଛନ୍ତି ତାନାକୁ ଆସିଛନ୍ତି ଅପମାନ ଲାଗୁଛନ୍ତି ସେଇଟା ତୁ ଭାବେ ତୋର ହାତ ଗୋଡ଼ ଅଛି ଷ୍ଟ୍ରଙ୍ଗ ଅଛୁ ତୁ ଯାଇ କାମ କରିବୁ ଚା ଦୋକାନରେ ଚା ବିକିବୁ ଜଳଖିଆ କରିବୁ ଅଳ କରିବୁ ମଜୁରୀ ଲାଗିବୁ ସେଇଟା କାହିଁ ବୁଝୁନାହାନ୍ତି ଏଇ ରଡ଼ ଗୁଡ଼ା ଯଦି କଳିଙ୍ଗ ଖାଇଯିବ ଆରେ ଏଇଟା କଳିଙ୍ଗ ଖାଇଲେ ଯିଏ ଦୋଷ କରିବ ଆ ଭିତରକୁ ଆସିବ ତୁ କାହିଁ ତାଙ୍କେ ଚିନ୍ତା କରୁଛୁ ଗୋଟେ ଦୋଷ କରି ରଖିଦିଅନ୍ତୁ ଭାଇ କ'ଣ ଦୋଷ କ'ଣ କରିବୁ ରେ ତୋତେ ଦୋଷ କ'ଣ କରିବୁ ଆପଣ ମୋତେ କୋଢ଼ିଆ କହିଦେଲେ ନା ହଁ ହାତ ଗୋଡ଼ ଅଛି କାମ କରୁନୁ ହଁ ସାର୍ ଶୁଣନ୍ତୁ ଆଜିକାଲିର ସମେତ ହେଉଛନ୍ତି କୋଢ଼ିଆ ମାନେ ଯଦି ଗୋଟେ ପିଲା ମାଟ୍ରିକ ପରୀକ୍ଷାରେ ଫାର୍ଷ୍ଟ କ୍ଲାସ୍ ନମ୍ବର ପାଇଗଲା ସିଏ ଇଞ୍ଜିନିୟରିଂ ପଢ଼ିଦେଲା ଘରକୁ ଧର ଗାଁକୁ ଆସିଛି ବୋଉ କହିବ ପୁଅରେ ଟିକେ ଧାନ କୁଟେଇଦେଲୁ ଧାନ କୁଟେଇବି କୁଣ୍ଡା ହାତରେ ନାଗିବ ଆଉ ଯଦି ସିଏ ଫେଲ୍ ହେଇଗଲେ ପିଲା ମାଟ୍ରିକରେ ସୁରାଟ ବମ୍ବେ ଚାଲିଲେ କାମ କରିବାକୁ ସେ ତ କାମ କରୁଛନ୍ତି ନା କାମ କରି ଫେରିଲେ ଗାଁରେ କିଛି କାମ କରୁନାହାନ୍ତି ତେଣୁ ମୁଁ ଚିନ୍ତା କଲି ମୁଁ ତ ଘରେ କାମ କରୁନି ମୁଁ ବମ୍ବେ ସୁରାଟ କେଉଁଠି କାହିଁ ଚାକିରି କରିବି ମୋର ଏରିଆ ଭିତରେ ଜେଲ୍ ଭିତରେ କାହିଁ ନ ରହିବି ଭାରି ଗର୍ବର କଥା କହୁଛନ୍ତି ଆରେ ଜନନୀ ଜନ୍ମଭୂମି ସ୍ୱର୍ଗଦପି କରିଅଛି ଭଗବାନ ଫୋନ ଦରେ ତୁ ଯା ଦୟାକରି ଯା ଏଠୁ ଯା ରେ 200 ଟଙ୍କା ମୋ ପାଖରେ ପଇସା ନାହିଁ ରେ ଦରମା ପାଇଁ ଖାଇବି ରେ ୟାର ନାନ୍ ନନା ଗୋଟେ ଜୀବନ ସାରା ଭିତରେ ମୁଣ୍ଡ ଖରାପ ହେଇଗଲାଣି ରୁହନ୍ତୁ ସାର୍ ଏତେ କହିଦେ ଆମେ ଦେଖିଛନ୍ତି ଏତେ ଝାଡ଼ା ପଳାଇ ସେ ପଳେଇବେ ଆଉ ଆମେ ତ ବାହାରକୁ ଯାଉନୁ ଗୋଟେ ଶାମ୍ପୁଟେ ଆଣିବୁ ହେଲା ଆଉ ଗୋଟେ ଭଲ ଅଏଲ୍ଟେ ଆଣିବୁ ସେ ଆଡ଼ଭାନ୍ସ ଦରମା ନେଇକିରି ଖର୍ଚ୍ଚ କରିଦେଇଛି ତା ସ୍ତ୍ରୀ ତା ଉପରେ ଦିନକୁ ତାଙ୍କ ଦୁଇ ଥର ଚଢ଼ୁଛନ୍ତି ତୁ ତାକୁ କହିଛୁ ଜିନିଷ ଆଣିବୁ ତୁ ମୋ କଥା ମାନେ ଯା ମୁଁ ଗୋବର ଆସିଲେ ତୋତେ ରାଖ ବର୍ତ୍ତମାନ ଘରେ ପହଞ୍ଚିବ ସନ୍ଧ୍ୟା ହେଇଯିବ ମୁଁ କେଉଁଠୁ ରାତିରେ ରହିବି ଶୁଣ ମୁଁ କ'ଣ ଟୀକା ନେଇଯିବି ମାରୁଛନ୍ତି କ'ଣ କହିବି ଆଉ କ'ଣ ନା ସାର୍ ମାରିଲେ ମୋତେ ସାର୍
ସାର୍ଙ୍କୁ କହିଦେ କହିଦେଲି ଭଲ ହେଉନି ଗୋଟେ ଜାଗା କହୁଛି ତୁ କହିଲୁ ଏଟା ଭଲ ଜାଗା ତୁ ଭଲ ଜାଗାରେ ଅଛୁ ତୁ ଛେନା ଜାଗାରେ ଅଛୁ ଏଗୁଡ଼ା ଛେନା ଲୋକ ହଁ ଯାଉନ ବେକାରିଆ କଥାଟା କରୁଛ ଏ ତୁ ଜବରଦସ୍ତ କିଏ ରହିବେ ଜେଲ୍ ଭିତରେ ଆମକୁ ଯିଏ ଆସେ ସିଏ କହେ କେମିତି କ'ଣ ଆମେ ବାହାରକୁ ଯିବୁ ସରି ସାର୍ ମୋର ଲେଟ୍ ହେଇଗଲା ତ ଓକେ ଟୁକୁ ଟୁକୁ କରି ବାଡ଼େ ଚାଲିଲା ତମେ ତ ଯେମିତି କୋଲ କୋଲ ହଉଛନ୍ତି ସାର୍ ସାର୍ ସରି ସାର୍ ମୁଁ ଆକ୍ଚୁଆଲି ଗବରକୁ ବହୁତ ଖୋଜୁଥିଲି ଆଉ ମତେ ଲାଗିଲା ଏଇଟା ଆମର ଗବର ଆମ ଷ୍ଟାଫ୍ ସେଥିପାଇଁ ନନା ଆଉ ଥାନାରେ ଗୋଟା ବଢିଆ ମୁଁ ଆଉ ଯିବିନି ଆଉ ଯାହା ଯାହା ଯାଇଥାନ୍ତା ଟୋଟାଲ ଯିବିନି ବୁଝିଲୁ ମୁଁ ଆଇଡିଆ ଖର୍ଚ୍ଚ କରୁଛି ବ୍ୟସ୍ତ ସାର୍ ଚିହ୍ନା ହେଇଗଲାଣି ସାର୍ ନନା ସାଙ୍ଗରେ କଥା ହେଲି ନନା କହିଲା ରହ ବାହାରକୁ ଯାଆନ୍ତୁ ନାଇଁ ସାର୍ ଯାଇପାରିବିନି ମୁଁ ମରିଗଲେ ଯିବି ମୋତେ ମାରିଦେଉନି ଆଗ ନାଇଁ ଚାହିଁ ମୋତେ ମାରିଦିଅନ୍ତୁ ମୋତେ ସାର୍ ଗୁଳି ମାରିଦିଅନ୍ତୁ ଏଠି ମୁଁ ଯିବିନି ସାର୍ ମୋତେ ଗୁଳି କରିଦିଅନ୍ତୁ ଆରେ ଧନ ରହ ରହ ଗୁଳି କର କିଛି ଦରକାର ନାହିଁ ଆସ ତୁ କିଏ କହିଲୁ ତୁ ଗବର ଡ୍ରେସ୍ କାହିଁକି ପିନ୍ଧିଲୁ ମୁଁ ଗବର ଭାଇ ରବର ମ୍ୟାଡ଼ାମ୍ ଭାରି ଏ ଜାଗାଟା ମୋତେ ଭଲ ଲାଗୁଛି ଆପଣ ବହୁତ ଭଲ ଲାଗୁଛନ୍ତି କ'ଣ କହୁଛୁ ତୁ ଗବର ଭାଇ ମାନେ ତୁ ନିହାତି ଭାବରେ ଆମର କ୍ଲୋଜ୍ ବୁଝିଗଲେ ଏତେ ଫାସିଲିଟି ନିହାତି ନିହାତି ଫାସିଲିଟି କ'ଣ ଫାସିଲିଟି କ'ଣ ଆପଣ ଯିବେନି ନନା ଯିବେ ଛାଡ ତା କଥା ଛାଡ ତାକୁ ତାନାରୁ ଏଥର ବାହାର କରିଦିଆଲା ଆଉ ଚୋର ବେକାରୀ ତା ବସ ଚୋର ଛେନାପଟି ଆନ ହେ ଭଗବାନ ମୁଁ କଣ କହିବି ରେ ଆରେ ତୁ ପୁଣି କେମିତି ଆସିଲୁ ରେ ସାର୍ ସେପଟେ ଗୋଟେ ଗଳି ବାଟ ଅଛି ବଢିଆ ବାଟ ରସିରେ କେତେ ଓଳି ଗାଇଲି ରସି ପକେଇଛନ୍ତି ମାନେ ଏଠି ଚୋରା କାମ ଚାଲିଛି ଆଉ ଚୋରା କାମ ଚାଲିଛି ଜଣା ପଡ଼ିଗଲା ସାର୍ ଗୋଟେ ପକେଟ୍ ମାର୍ ଝିଅକୁ ମୁଁ ଗାଡ଼ିରେ ନେଇକି ଆଣିଛି ଆପଣ ଅର୍ଡର ଦେଲେ ମୁଁ ତାକୁ ଥାନ ଭିତରକୁ ଆଣିବି ଓକେ ଗୋ ଆଣ୍ଡ ନେ ଓକେ ସାର୍ ହେ ଓ କାଇଁ ମାର୍ଚିଂ କରୁଥିବେ ତୋର ଆଉ ତୁଲେ ଏବେଠୁ ଡ୍ୟୁଟିରେ ଲାଗିଥିଲେ ହଁ ଡ୍ୟୁଟିରେ ତୁ କ'ଣ ପୋଲିସ ସାର୍ ଦେଖନ୍ତୁ ଇଏ ସେ ଚୋରଣୀ ଆ ଜଲ୍ଦି ଆ ଏ ହ୍ୟାଲୋ କ'ଣ ତୁମ ନାଁ ଅଛି ମୋ ନାଁ ଚାରୁ ମୁଁ ହେଉଛି ନମ୍ବର ୱାନ୍ ପକେଟ୍ ମାରୁ ମୋତେ ସମସ୍ତେ ସ୍ନେହରେ ଡାକନ୍ତି ବେଲ ମୁଁ ସମସ୍ତଙ୍କ ପର୍ସକୁ କରି ଗେଲ ହ୍ୟାଲୋ ବେଲ ତୁ ଆରେ ପୋଡ଼ା ମୁହଁ ତୁ ଏଠି ଖଡ଼ା ଖାଇ ତୁ ଏଠି ଆରେ ପୋଡ଼ା ମୁହଁ ତୁ ଏଠି କ'ଣ କରୁଛୁ ହଇଲ କୁତୁରୁ ଖାଇ ତୁ ଏଠି ସାର୍ ମାଇଣ୍ଡ ବ୍ଲୋଇଂ ସାର୍ ଖୁସି ଲାଗିଲା ଆଜି ଏ ଜାଗା ବହୁତ ଖୁସି ଲାଗିଲା ସାର୍ ବହୁତ ବହୁତ ଜାଗା ସାର୍ କେବେ ଯିବିନି ମରିଗଲେ ବି ମରିଗଲେ ସାର୍ ଯିବିନି ସାର୍ ସାର୍ ଆକୁ କାହିଁକି ଡାକିଛନ୍ତି ଏ କେ ମୋର ଅଣ୍ଡ୍ରା ପିଲା ସିଏ ତମ ଭାଷାରେ ଯୋଉଟା କୁହନି ନା ନାଇଁ ଆକୁ ଏଠି କ'ଣ ପାଇଁ ଅଣାଗଲା ମତେ କିଏ କହିବ ହାତରେ ମତେ କିଏ କହିବ ହାତ କହୁଛି ତତେ ହେଲା ମୁଁ ତାକୁ ଆଣିଥିଲି କ'ଣ ପାଇଁ ରେଷ୍ଟ କରିକି କ'ଣ ପାଇଁ ସେ ପକେଟ୍ ମାର୍ ଝିଅଟା ବା ତମ ପାଇଁ ତା ଚଷମାକୁ ନେଇ ପିନ୍ଧି ସାରିଲେଣି ତମେ ଗୋଟେ ଚୋର ଆପଣଙ୍କୁ ନେଇ ଗଲୁଣୁ ନେଇ ଆଉ ଛାଡ଼ିଛି ମାନିବାକୁ ପଡିବ ମାନିବାକୁ ପଡିବ
ସାର୍ ହାତ ଗଣ୍ଠି ପଇଲା ଦିନ ସାର୍ ଦୁଇ ଚାରିଟା ପର୍ସ ଅଛି ତ ମୁଁ କନଫ୍ୟୁଜ୍ ହେଲି ଆପଣଙ୍କ ପର୍ସ ବାହାର କ'ଣ ସବୁ ଗୁରା ସାର୍ ଏଇଟା ମାଇ ଗଡ୍ ସାର୍ ପଇସା ମୁଁ ନେଇଯାଇ ସାର୍ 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 ଏଇଟା କୋଡ଼ିଏ ଟଙ୍କା ଦେବେ ସାର୍ ଏଇଠି ଆପଣଙ୍କ ଏଟିଏମ୍ ଦେଖନ୍ତୁ ସାର୍ ଏଇଟା ଆପଣଙ୍କ ଏଟିଏମ୍ ଆରେ କେତେବେଳେ ନେଲୁ ସାର୍ ସେଇଟା ତ ମୋର ଖାସିୟତ କେତେବେଳେ ଆପଣ ଯାଇଛନ୍ତି ଭେଟ ହେଉଛି ନେଇଯିବେ କ'ଣ ଆମେ ଭେଟ ନୁହଁ ଏଇଠିକି ଆଣିକି ଆସିବେ ଏବେ ପ୍ୟାଣ୍ଟ ଖୋଲି ନେଇ ପଳେଇବ ପାଦରୁ ଚପଲ ଖୋଲି ନେଇ ପଳେଇବ ଭାରି ଗର୍ବରେ କହୁଛ ହାତ ଗଣ୍ଠି ପହିଲା ପହିଲା ଦିନ ମାନେ ମାନେ ସିଏ ମନ୍ତ୍ର ପଢୁଛନ୍ତି ନ ନା ତାଙ୍କ ମୁଦି ନେଇ ପଳେଇଛି ରାତି ଯାକ ବାସନ ଚୋରି କରେ ଲୋକ ଖାଇକି ପକେଇଦେଲା ପରେ ଇଣ୍ଡିଆ ପାଇଁ ଅକି ଖେଳିକି ଆସିଛନ୍ତି ଗର୍ବ ସାର୍ ମୋ ନାଁ ଚାରୁ ମୁଁ ନମ୍ବର ୱାନ୍ ପକେଟ୍ ମାରୁ ସାର୍ ମୋତେ ସମସ୍ତେ ସ୍ନେହରେ ଡାକନ୍ତି ବେଲ ମୁଁ ସମସ୍ତଙ୍କୁ ପରସ୍କୃତର ବେଲ ଓ ସ୍ତ୍ରୀର ଭୂମିକା ବରଂ ତୋଠାରୁ ବେଶୀ ଗୁରୁତ୍ୱପୂର୍ଣ୍ଣ ଅଛନ୍ତି ସାର୍ କିନ୍ତୁ ଗୋଟେ କଥା କହିବି ସେ ମ୍ୟାଡ଼ାମ୍ ଦେଖିନାହାନ୍ତି ମୁଁ ପର୍ସ ଚୋରି କରୁଛି ସେ ଗେସ୍ କରିକି ମୋତେ ଆଣିଛନ୍ତି ପ୍ରମାଣ ରସଗୋଲା ଦବ ବୋଲି କିନ୍ତୁ ଦେଲା ବେଳକୁ ସାର ପୋଡ଼ା ଗୁଲୁଗୁଲା ବି ଦଉନି ମିଟ୍ ହେଇପାରୁନି ମିଟ୍ ହେଇପାରୁନି କଣ ସାର 18 ବର୍ଷ ବାହା ହେଲାଣି କଡ଼ ଲୌଟେଇ ପାରୁନି ଛୁଆ ଖଣ୍ଡେ ଆଜି ଯାଇ ନାହିଁ ସେ ଛୁଆ ଦଶବାରଟା ମୁଁ ଦେଇଥିଲି ସେ ପ୍ରକାର ପ୍ରକାର ଚୋର କରିବା ଦରକାର ଯୋଉ କଷ୍ଟ ଶୀତ ହଉଛି ମୁଁ ସାର ମାନେ ଘରେ ବସି ପାରୁନି ମୁଁ ଏତେ କୋଡ଼ିଆ ଲାଗୁଛି ମତେ କିଏ ଗୋଟେ ବସେଇ ଦିଅନ୍ତା କି ସାର କିନ୍ତୁ ବାହାହେଲା ପୂର୍ବରୁ ବହୁତ କିଛି କଥା ମତେ କହିଥିଲା କେମିତି କୋଉଠି ଦେଖା ହେଇଥିଲା ପ୍ରଥମେ ସାର ଆମର ଦେଖା ହେଇଥିଲା ଭୁବନେଶ୍ୱର ଯୋଉ ଯିଏ ସେଥିରୁ ପଳେଇ ଯାଇଛି ଗୋଟା ଲୋକ ତା ନାଁ ହଉଛି ଗନ୍ଧର୍ବ ଆଚ୍ଛା ଆଚ୍ଛା ମତେ ଧରିନେଲେ କହିଲେ ଏଇ ଗନ୍ଧର୍ବ ତାଙ୍କରି ହାୱାରେ ମତେ ନେଇ ପୁରେଇ ଦେଲେ ତାପରେ ସାର ଇଏ କଣ କୁଢିଆଟା ନା ଖାଇବା ପାଇଁ ପାଇନି ଯେ ସେଠି ବଢିଆ ବଢିଆ ଖାଇବା ଦେଖି ଜେଲରେ ପଶିବି ଖାଇବା ପାଇଁ ହଁ ତାପରେ ସାର ସେଠୁ ଆମର ଗୋଟେ ଫଙ୍କସନ ଚାଲିଥିଲା ଇଏ ଯେହେତୁ ଫଲ୍ସ ଚୋରିରେ ଯାଇଛି ତାକୁ ଦେଇଦେଇଛନ୍ତି ରୋଷେଇବାସ କରି ସେ ଯୋଉ ପ୍ଲେଟ୍ ଫ୍ଲେଟ୍ ଖାଇବା ପିଇବା ଦେବା ପାଇଁ ସାର ସେଇଠି ମୁଁ ଦେଖିଲି ଭଲ ପିଲାଟା ଭଲ ଦେଖାହଉଛି ସରଳିଆ ପିଲାଟା ମୁଁ ସେଠି ଆଖେଇଦେଲି ଆଉ ଦେଖିଲା ବେଳକୁ ଶୁଦ୍ଧ କୋଡ଼ିଆ କ'ଣ କହିବି ଗୋଟେ ରାତିରେ ଏଇ ରାତି ମୋ ଏବେ ଯୋଉ ଆସିବା ପୂର୍ବରୁ ମୁଁ କହିଲି ଟିକେ କବାଟଟା ଦେଇଦେଲା ସାର ଗୋଡ଼ଟା ଏମିତି ବଡ଼ ହେଉଛି ପୁଣି ଅଟକେଇ ଦେଉଛି ପୁଣି ବଡ଼ ହେଉଛି ପୁଣି ଆରେ ଯାଉନୁ ଶୀତ କେଜ୍ୱର ହେଉଛି ଗୋଡ଼ଟା କ'ଣ ନବା ଛୋଟିଆ କଥା ଏ ଜାଗାରେ ମତେ ଫୁର୍ତ୍ତି ଲାଗୁଛି ଘରେ ଭାରି କୋଡ଼ିଆ ଲାଗୁଛି ସାର ସତରେ ଏଠି ଏମିତି ନାଚୁଛି ଡେଉଛି ସାର ମୁଁ ଭାବି ପାରୁନି କିନ୍ତୁ ଘରେ କିଛି କରୁନି ଘରେ ସାର ମତେ କହିଲା ନେଲା ତକିଆ ଛାତ ଉପରକୁ ଶୁଖେଇ ଦେବ ଏତେ କଷ୍ଟ ତକିଆ ନେବା ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଜାଣିଲି ତକିଆକୁ ନେଇ ଛାତକୁ ଯାଉଛି ଚାରିଟା ସିଡ଼ି ପାଖରେ ରହିଯାଇଛି ସନ୍ଧ୍ୟା ହେଇଗଲାଣି ଫେରିଲା ବେଳକୁ ସାର ତକିଆ ସେଇଠି ସେ ଏକା ଆସିଛି କହୁଛି ଖାଇବାକୁ ଦେଲା ମୁଁ ଆପଣ ମତେ ଏଠି ରଖିବେ ସାର ମୁଁ ସବୁ କାମ କରିବି ଯାହା କହିବି ଘରେ ସେଇ ଅନୁସାରେ କାମ କରିବି କୋଉ କାମ କହୁନାହାନ୍ତି ମୁଁ କରିବି ସାର ଏମିତି ପବନ କରି ମତେ ବାହିଛ ସବୁ ମିଛ କହୁଛି ନା ନା କହୁନାହାନ୍ତି କୋଉ କାମ କରିବି ଆଚ୍ଛା ତୁ ଡାଲି କରିପାରିବୁ ଶାଗ ଆଳୁ ଭର୍ତ୍ତା ମଟନ ଡାଲମା ଆଉ କେଚି ତ କରିପାରିବୁନୁ ସବୁଥିରେ ନା କହୁଛୁ କାମ କରିଦେବି କୋଉଟା ଭାତ ଚିପିକି ଦେଖିବି ହେଇଛି କି ନାହିଁ ତୁ ସାର କୁ ମାରୁଛୁ କଣ ଭାଇ ମତେ ମାଇଲୁ ଭିତରେ ପୁରେଇ ଦିଅନ୍ତୁ ତୋର କେମିତି କାହିଁକି ତାକୁ ମୁଁ ମାଇଲି ବୋଲି ନନ୍‌ସେନ୍ସ ସାର ସେ କଥା ଛାଡ଼ନ୍ତୁ ଆପଣ ମତେ ମାଇଲେ ଗୁରୁଜନ ଭଳିଆ କିଛି ଅସୁବିଧା ନାହିଁ ଆପଣ ହେଉଛନ୍ତି ଏକାଧାରେ ପିତା ଭ୍ରାତା ସବୁ କିଛି ଆପଣଙ୍କୁ ରିକ୍ୱେଷ୍ଟ କରୁଛି ବେଲକୁ ଏଠି ରଖିଦିଅନ୍ତୁ ଭଲ ହବ ସାର ନାଇଁ ସାର କଣ ବେଲ ରହୁ ନାଇଁ ତମେ ରହିଯାଅ ଭଲ ହବ ସେପଟେ ବାହାରେ ପକେଟ୍ ମାରୁ
କିଏ କରିବ? ସାର୍ ଗୋଟେ ବାପା ଭଳିଆ ଆମ ଶ୍ୱଶୁର ଭଳିଆ ହେବେ, ତାଙ୍କର ଭାରି ଅସୁବିଧା, ତାଙ୍କ ତମେ ଗୋଡ଼ ମୋଡ଼ି ଦେବା, ଟିକେ ରୋଷେଇ କରିଦେବା, ସେ ଖାଇବେ, ହଁ ସାର୍ ସାର୍ଙ୍କ ନିଶାରେ ଟିକେ ତେଲ ମାରିଦେବା। ନିଶାରେ ଆଉ କେଉଁଠି ସବୁ ତେଲ ମାରିବ, ମୋ ନିଶାରେ ମୁଁ ନିଜେ ତେଲ ମାରିବି। ସାର୍ ତାକୁ ରଖିଦିଅନ୍ତୁ, ଗୋଟେ କେସ୍ରେ ରଖିଦିଅନ୍ତୁ। ସାର୍ ମୁଁ ରହିପାରିବିନି, ମୁଁ ପକେଟ୍ ମାର୍ କରିବି, ରଖନ୍ତୁ କେମିତି। ସେ ବହୁତ ସାର୍ ବହୁତ ଏଟିଏମ୍ ଚୋରି କରିଛି, ବହୁତ ଇଏ କରିଥାଉ, ରଖନ୍ତୁ ସାର୍ ଭିତରେ। ସାର୍ ଗୋଟେ କାମ କରିବେ କି, ୟାକୁ ମୋ ସାଙ୍ଗରେ ପଠାନ୍ତୁ, ନେଇଯିବି ଘରେ ପୁରା ଘଣ୍ଟିବି ପକେଇକିରି। କ'ଣ କହିଲେ, ସକାଳୁ ବାସନ ମାଜିବ, ଘର ଓଳେଇବ, କପଡ଼ା କାଚିବ, ଘର ପୋଛିବ, ଯେତେ ଅଳନ୍ଦୁ ଅଛି ତାକୁ ସବୁ ଝାଡ଼ିବ, ଗାଈ ଚାରିଟା ରଖିଛି ତାକୁ ଦୁଇଁବ, ଗୋବର ଉଠେଇବ, ସବୁ କାମ କରିବି ସାର୍ ଛାଡ଼ିଲେ। ସାର୍ ଶୁଣନ୍ତୁ, ଅଳନ୍ଦୁ ଝାଡ଼ିବାଟା ମୋ ପାଇଁ ଭାରି କଷ୍ଟ। ଥରେ ସାର୍ ଅଳନ୍ଦୁ ଝଡ଼ୁଛି, ଚାରିଟା ବୁଢ଼ିଆଣି ମୋତେ ଖାଇବାକୁ ଗୋଡ଼େଇଲେ। ତୁ ମଣିଷ ନା ମାଛିବେ ନାଇଁ ସାର୍, ମୋର ସାର୍ ଡର ମାଡ଼ା, ମୁଁ ସେଇଥିପାଇଁ କିଛି କାମ ଧନ୍ଦା କରେ ନା ସାର୍, ମୁଁ ଏଇଠି ଠିକ୍ ଅଛି, ମୁଁ ସାର୍ ଘରକୁ ଯିବିନି, ତୁ ଯା। ଆମେ ପୋଲିସ ମାନେ ଟିକେ ଡିସ୍କସନ୍ ନେଉଛୁ, ଆମେ ଆଚ୍ଛା ଅଫିସ ଷ୍ଟାଫ ଆମେ କେଉଁ କଲେ ଭଲ ହବା, ରଖିବା ନା ଛାଡ଼ିଦେବା, କେଉଁଟା କହୁଛନ୍ତି? ମ୍ୟାଡ଼ାମ୍ ଏକୁ ଛାଡ଼ି ଦିଅନ୍ତୁ। ସାର୍ ଠିକ୍ ଅଛି, ମୁଁ ତାକୁ ଛାଡ଼ି ଦେଉଛି, ଆପଣ ୟାକୁ ହ୍ୟାଣ୍ଡେଲ କରନ୍ତୁ। ଠିକ୍ ଅଛି, ଓକେ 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 ଓକେ। ସାର୍ ହାତ ମୋଡ଼ୁଛି, ଚାଲ ତ ମୋଡ଼ୁଛି। ସାର୍ ମୋ ନାଁ ଚାରୁ, ମୁଁ ନମ୍ବର ୱାନ୍ ପକେଟ୍ ମାରୁ। ସମସ୍ତଙ୍କ ପର୍ସୁ କରୁ, ଗେଲ ଗେଲ କେଉଁଠୁ କହିଲା ରେ, ତୁ ଜାଣେ କେଉଁଠୁ କହିଲା ରେ, ବଢ଼ିଆ କରୁଛନ୍ତି। ସାର୍ ଏ ସରି, ଜାନ ବାଏ ନା ବାଏ। ସାର୍ ଆକୁ ଘାଣ୍ଟିବେ? ସାର୍ ତାକୁ ରଖନ୍ତୁ, ସାର୍ ପ୍ଲିଜ୍ ସାର୍ ତାକୁ ରଖନ୍ତୁ, ରଖନ୍ତୁ ମୁଁ ରଖନ୍ତୁ ମୁଁ। ସାର୍ ମୋ ପାଇଁ କ'ଣଟା ବ୍ୟବସ୍ଥା କରନ୍ତୁ, ଆସ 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 ସାର୍। ସାର୍ ଶୁଣନ୍ତୁ, ବଢିଆ ପିଲା ଏମାନେ ସାର୍, ଆମର ମାନେ ବହୁତ କାମଦାମ କରିବେ, ଏମାନେ ଚୋର ଭଳିଆ ଲାଗିବେ, ଏମାନେ ଜେଲ ଭିତରେ ରହିଲେ ଆପଣଙ୍କୁ ଲାଗିବ, ଆପଣ 12 ଖଣ୍ଡେ 14 ଖଣ୍ଡେ ବରିଷ୍ଠ ଚୋରଙ୍କୁ ଏଠି ମାନେ ବନ୍ଦୀ କରି ରଖିଛନ୍ତି। ତୋର ଏଇଭଳିଆ କେତେ ପିଲା ଅଛୁ? ସାର୍ ଆମେ 6-7 ଜଣ ଅଛୁ। ଚାଲ ଆମ କଥା କ'ଣ ବୁଝିଲୁ କ'ଣ? ଆସୁନା ଆସୁନା କଥା ଦେବା, ଆସୁ ସାର୍, ଆମେ ଗୋଟେ ମିଟିଂ କରିଆଉଛୁ। ସାର୍ ଛେନାପୋଡ଼ ଟିକେ ଆଣିବି। ଆଚ୍ଛା ଆଚ୍ଛା, ତମେ କ'ଣ ଖାଇବ କହିଲ? ଇଏ ଭାଇ ଅଙ୍ଗୁର 1.5 କିଲୋ ଖଣ୍ଡେ ହେଲେ ଚଳିବ ମୋର। ତମର? ମୋର ବେଦନା 1 କିଲୋ ଖଣ୍ଡେ ଆଣିବ, ଚୋପା ଛଡ଼େଇକି ଆଣିବ, ଖାଲି ମଞ୍ଜି ବାଟିକିରି ପିଆ ହେଇଦେବି। ଆସ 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 ସାର୍, ବଢ଼ିଆ ଲୋକ ବି ସେ, ବଢ଼ିଆ ଲୋକ, ବଢ଼ିଆ ଲୋକ, କିଛି ଅସୁବିଧା ନାହିଁ। ଆରେ ଆମର ତ ଗୁଣ୍ଡିସ କୁଆଡ଼େ ପଳେଇଲା, ଭଗବାନ ଏଇଟା ଥାନା ନା ମେଡିକାଲ, ଗୋଟା ପରେ ଗୋଟା ଲୋକ, ଇଏ ପୁଣି କିଏ? ପକା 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 ଲେଫ୍ଟ ରାଇଟ୍ ଲେଫ୍ଟ ପକୁନ ଫରମଟ କରେ, ଟିକେ ଧରିକି ନେଇଗଲ ଭାଇ। ଲେଫ୍ଟ ରାଇଟ୍ ଲେଫ୍ଟ ରାଇଟ୍ ଲେଫ୍ଟ ତୁ କିଏ? ସବ ସାର, ସବ ହେଇଥାନ୍ତି ସାର, ଦୁର୍ଦ୍ଦାନ୍ତ ଅପରାଧୀ ସାର, ମୁଁ ଆକୁ କ୍ୟାପ୍ଚର କରିଛି। ଏଇ କହ କ'ଣ କ'ଣ କରୁଛୁ କହ ସାର୍ଙ୍କ ଆଗରେ। ସାର୍ ଟିକେ ଟିକେ ଆଗରୁ ଉଠିଲେ, ଏ ପଛ ତୁ ନିଜେ ମରିଯିବେ, ଗୁଳି ସେପଟକୁ ଅଛି, ମାରିଦେବି ମାରିଦେବି ତୋତେ। ଚେଞ୍ଚୁକରେ ସାର୍ ଚେଞ୍ଚୁ ମାନେ ସାର୍ ବାହାରକୁ ଯାଇଥିଲା, ମୋ ଆଟାଜି ଦେଖିକି ମତେ ଆଟ୍ରାକ୍ କଲା, କହିଲା ମତେ ଛେନାପୋଡ଼ ଦେଇ ଖାଇବି, ମାରିଛି ସାର୍, ମାରିକି ବ୍ଲଡ୍ ସାର୍ ବାହାର କରିଦେବି ସାର୍। ପୁରାନ୍ତୁ ଦେଖିଲୁ ସତରେ ବ୍ଲଡ୍ ବାହାର କରୁଛି, ଦେଖ ମେ ଓକେ ସାର୍, ମୁଁ ବର୍ତ୍ତମାନ ଆକୁ ସର୍ଚ୍ଚ କରିବି। କ'ଣ ପାଇଁ ଆ ମୁଣ୍ଡ ରକ୍ତ ବାହାରିଲା, କ'ଣ ପାଇଁ ଆ ମୁଣ୍ଡ ରକ୍ତ ବାହାରି କାଳିଆ ପଡ଼ିଲା, ମୁଁ ବର୍ତ୍ତମାନ ଇନଭେଷ୍ଟିଗେସନ କରିବି ସାର୍। ଏ ଶଳାଟି ଆଗରୁ କୋଉ ନ୍ୟୁଜ୍ ଚ୍ୟାନେଲ ଲାଗ ଶଳାଟି କ'ଣ କହୁଛୁ ଭାଇ, ସେ ଗୋଟେ ପୋଲିସ ଅଫିସର, ତାକୁ ଯେ ଶଳାଟେ ଭୁଲ ହେଲା ସାର୍। ସାର୍ ଏଟା ଭୁଜାଲି ଦେଇପାରିବେ ତା ମୁଣ୍ଡକୁ ଅଲଗା କରିଦେବେ, ହଁ ଭୁଜାଲି ଦେଇପାରିବେ ସାର୍, କିଛି ଖାଇବାକୁ ନାହିଁ। ଆଜି କ'ଣ ଇଏ କିଆ ହେଇଛି ସାର୍, 1 ମିନିଟ୍ ମୋତେ ଦେଇପାରିବେ ସାର୍? ହଁ ଓକେ ସାର୍। ଏଇଟା ହେଇଗଲା ପରେ ଭିତରେ ପୁରେଇ ଦେବେ ନା? ରଖ ଦେଖେ ଏଇଟା କିଏ କରିଛି, ତୁ କରିଥିବୁ କି ନାହିଁ ସନ୍ଦେହ ରହୁଛନ୍ତି। ଆମେ ସିଧା ଚିଡ଼ା ହେବେ ସାଡ଼େ, କ'ଣ ଟାରୁଛୁ ସେ କିଅ? ମୁଁ କ'ଣ ଲକ୍ଷ୍ମୀ ପୂଜା ବାରୁଆଳି ଏମିତି ଠେକ ଦେଇକି ଠିଆ କରିଛ? କାଇଁ ଭିତରେ ପଶୁ ରହିବେ, କିଛି ପରୀକ୍ଷା ହେଇନି। ଟମାଟୋ ସପ
ଏଇଟା ମଣିଷ ନା ହେଟା ମାଗବା ସ୍ୱାଦର ଦିଅ ଗୋଟେ ଟମାଟୋ ସସ୍ ଦେ ଆଉ ଗୋଟେ ବ୍ରେଡ୍ ନେଇଲାଣି ମୁହଁରେ ପୋଛିକି ଖାଇଦେଇଥାନ୍ତ ଆମେ ଚାଲାକ କରୁଛୁ ଟମାଟୋ ସସ୍ ଏଇଟା କେମିତି ଲାଗିଲା ସତ କଥା କହନ୍ତୁ ସାର୍ ମୁଁ ତା ସାଙ୍ଗ ସିଏ ମୋ ସାଙ୍ଗ ସବୁ ଶଳା ଏକାଠି ହେଇଛନ୍ତି ଆଉ ସେ କାଲିଠୁ ସେ ବାରଣ୍ଡାରେ କମଳ ଘୋଡ଼େଇକି ଶୋଇଲାଣି ବହୁ କଷ୍ଟରେ ତାକୁ ଏଣେ ଭିତରକୁ ଆଣିଥିଲି ପୁରା ଟଙ୍କିକିଆ ଟମାଟୋ ସସ୍ ସିଏ ଆଣିଥିଲା ମୁଁ କହିଲି ଏଇଟା ମୁହଁରେ ବୋଳି ଦେ କହିବୁ ମୋ ମୁଣ୍ଡ ଫଟେଇ ଦେଇଛନ୍ତି ଶେଷ ଟଙ୍କାଟା ଥିଲା ସେଇଟା ବି ବେକାର ଗଲା ବେକାର ଗଲା ସାର୍ ଆମେ ଜଣେ ରହିବୁ ଏଇଠି ଖାଇଦେଲୁ କେତେ ଜଣଙ୍କୁ ରଖିଛୁ ଆମେ ଛଅ ସାତ ଜଣ ଅଛୁଆ ଜଣ ଅଛୁ ଆମେ ସାର୍ ରହିବୁ ଯେମିତି ହେଲେ ଆଉ ହବନି ଆମେ ତମକୁ ଯଦି ରଖିକିରି ମୁଁ ତାନାରେ କାୟାକୁ ଦେବି ରୋଷେଇ କରିକିରି ତାନା ସଫା ହେଇଯିବ ସବୁ କାୟା ସରିଯିବ ସାର୍ ଆପଣ ଗୋଡ଼ ଧରୁଛି ଆ ଭିତରେ ରଖନ୍ତୁ ଟିକେ ଶୀତ ଦିନ ଭାରି ହଇରାଣ ତାପରେ ଖରାଦିନ ଆଉଛି ସଂଷ୍ଠରୋଗ ମୁଣ୍ଡ କ'ଣ ହେଇଯିବ ତାପରେ ବର୍ଷା ଦିନ ଯୋଉ କଷ୍ଟ ସାର୍ ମାନେ ଖାଇବା ପାଇଁ ଏତେ ହଇରାଣ ପୁଣି ବସନ୍ତ ଅଛି ବସନ୍ତ ଋତୁ ଶରତ ଋତୁ ମାନେ ସବୁ ଋତୁରେ ତମକୁ କିଛି ନା କିଛି ସମସ୍ୟା ରହୁଛୁ ସାର୍ ଆମେ ରହିବୁ ଆଉ ମୋ କିଛି ଉପାୟ ନାହିଁ ମୁଁ ସାର୍ ବହୁତ କାମ କରେ କ'ଣ କରିବେ ସାର୍ ମୁଁ ସାର୍ ନିଜେ ନିଜେ ଖାଏ ନିଜେ ହାତ ଧୋଇବେ ଆଉ କ'ଣ ପ୍ରତ୍ୟେକ ଜଣେ କୁହାଇ ଦେବ ନିଜେ ଖାଏ ସାର୍ ମୁଁ ଦେଖିଛି ଥରେ ସେ ତା ନିଜ ମୁଣ୍ଡ ଚୁଟି ନିଜେ କୁଣ୍ଡାଏ ସତ କଥା ସାର୍ କୁଣ୍ଡଉଥିଲି ଏବେ ଚେଷ୍ଟା କରିକରି ସେ ଅଧା ଉପାଡ଼ି ସାରିଲିଣି ଆଉ ଅଧା ବାକି ଅଛି ସେତିକି ଆଉ ଫାଳ ଉଡ଼ିଗଲେ ଆଉ କୁଣ୍ଡେଇବାକୁ ବି ପଡ଼ିବନି ଖାଇବାକୁ ଦେବେ ନା କ'ଣ ତାକୁ ଡ୍ରେସ୍ ଦେଲ ମୋ ବେଳକୁ ଡ୍ରେସ୍ ନାହିଁ କମଳ ଭଳି ଖାଇଥିଲା ଗୋଟେ ଭଲ ବାନିଆନ ଦେଲ ଏଇ ସବୁ ଯୋଉ ମାନେ ହିଁସିକିଆ ଗୁଣ ଗୁଡା ଭାରି ବିରକ୍ତି ଲାଗୁ ପାଟି କହନା ତୁ କ'ଣ ଜାଣିଛୁ କହିଲୁ ଏଇଟା ଆଇଲା ବେଳକୁ ମଶାଣିରେ ପଡ଼ିଥିଲା ମୁଁ ଗୋଟେ ପିନ୍ଧି ପଳେଇ ଆଇଯିବା ଆଉ ମିଛ ଗୁଡା କାହିଁକି କହୁଛି ଗରା ସିଏ ସାର ଗୋବର ବାଇ ଟବର ଏଠି ଆସ ରବର ସାର ରବର ରବର ଏ ମୁଁ ଧାନ ଭିତରେ ରହିଲି ସାର ହେଇଗଲା ମୋର ଆଜ୍ଞା ସାଇନ କରନ୍ତୁ ବାପା ଇଞ୍ଜିନିୟର ବଳେ ସାଇନ କରୁଛୁ ବଳେ ସାଇନ ନା ଆଜ୍ଞା ହେଇଗଲା ଆ ଦେଶରେ ଦୁଇଟା ମୋଦି ଅଛନ୍ତି ଗୋଟେ ମୋଦି ଦେଶ ଚଳାଉଛନ୍ତି ଗୋଟେ ମୋଦି ତାନା ସମ୍ଭାଳୁଛନ୍ତି ବୁଝିଲୁ ବହୁତ ଥର କହିଛି ଆପଣଙ୍କ ଡାଇଲଗ କହିଛନ୍ତି ତ ଆରେ ତମ ଗାଁରେ ଗୋଟେ ଲୋକ ଏବେ ମର୍ଡର ହେଇଥିଲା କି ଆଜ୍ଞା ସାର୍ କେମିତି ମରିଥିଲା ସିଏ ଗୋଟା ବୁଢା ଲୋକଟା ତା ନାକ ଚିପିକି ଜଣେ ମାରିଦେଲା ସେଇ ଯୋଉ ନାକ ଯିଏ ଚିପିଥିଲା ସେଇ ଲୋକଟା ହଉଛ ତୋ ତେଣୁ ସେଥିପାଇଁ ଆସନ୍ତା 16 ତାରିଖ ଦିନ ମାନେ ଫାଶି ପାଉଛନ୍ତି ମୁଁ ଫାଶି ପାଉଛି ତୁ ମର୍ଡର କରୁଛୁ ଆଉ କିଏ ଦସ୍ତଖତ ମାରିଲି ଏଠି ରହିବା ପାଇଁ ଫାଶି ପାଉଛନ୍ତି ଦସ୍ତଖତ ମାରିଦେଲୁ ମାନେ ବର୍ତ୍ତମାନ ସତରେ ଫାଶି ପାଉଛୁ ହଁ 16 ତାରିଖ ବେଳେ ଫାଶି ହବ ବେଳେ କେହି ନନା ନାନି କିଛି ଶୁଣିବେନି ଦେଖେ ତୁ ଜୀବନରେ ବହୁତ କୋଡ଼ି ଆମେ କଲୁ ପରିଶ୍ରମ ଯଦି କରିଥାନ୍ତୁ କଟିଥାନ୍ତୁ କାମ କରିଥାନ୍ତୁ ଶ୍ରମିକ କାମ କରିଥାନ୍ତୁ କୋଉଠି ବି କିଛି କାମ କରିଥିଲେ ତୁ କଟିକିରି ଖାଇଥାନ୍ତୁ ସେଇଟାରେ କିଛି ଦୋଷ ନଥିଲା ହେଲେ କି ନାହିଁ ଏବେ ଜାଣିପାରୁଛୁ ନା ନାହିଁ ଜାଣିପାରୁଛୁ କଟିବି ମୋତେ ତୋର ଜାଣି ଦିଅନ୍ତୁ ମୁଁ ବହୁତ ଖଟିବି ଖଟି ଖଟି ଖଟୁଥିବି ଏତେ କଥା ଏବେ ବୁଝିଲୁ କିନ୍ତୁ ତୁ କେବେ ବୁଝୁନଥିଲୁ ତୁ ନିଜେ ଅଳସୁଆ ହଉଥିଲୁ ତୋର ପରିବାରକୁ ଅଳସୁଆ ଆମେ କରୁଥିଲୁ ମୁଁ ଆପଣଙ୍କୁ କଥା ଦଉଛି ସକାଳୁ ଉଠିବି ଘର ଝାଡୁ କରିବି ତାପରେ ଉଠିକି ବିଲ ଆଡ଼େ ଟିକେ ଦେଖିବି ମାନେ ନିଜ ବାଡ଼ିରେ ପନିପରିବା ନଗେଇବି ପୋଖରୀରେ ମାଛ ଛାଡ଼ିବି ଆଜ୍ଞା କଦଳୀ ଗଛ ପକେଇ ବନ୍ତଳ କାଠିଆ ଚମ୍ପା ବଡ଼ ବଡ଼ କଦଳୀ ତିଆରି କରେଇବି ପାଟକପୁରା ସବୁ କଦଳୀ ତିଆରି କରେଇବି ତାପରେ ଯେତେ ପ୍ରକାର ଅଛି ଆମର ଶାଗ ପନିପରିବା ନଗେଇବି ଗାଈ ଗୋରୁ ରଖି ତାଙ୍କର ସେବା ଯତ୍ନ କରିବି ଗୁହାଳ ପୋଛିବି ସାର୍ ବସି ଖାଇଲେ ନଈ ବାଲି ସରେ ମୁଁ ଏଥର ପରିଶ୍ରମ କରିବି ସାର୍ ସାର୍ ଏଇ ଆଉ ମୁଁ ବସି ଖାଇଲି ଛେଡ଼ିଦେଲି ଏତିକି ସବୁ ଚିରନ୍ତି ଆଉ ଜଏଣ୍ଟ ହେଇଯିବ ବୁଝିପାରିଲୁ ମତେ କାହୁନୁ ତାକୁ ଆବେ ଏଇଟା ମୁଁ ଗୋଟେ ମିଚେରେ ଡ୍ରାମା କରୁଥିଲି ତୋର ବୁଦ୍ଧି ଫେରିବ ବୋଲି ସତରେ ହଁ ଥ୍ୟାଙ୍କ ୟୁ ସାର୍ ମାନେ ଏବେ ଏଇଟା ଖୋଲିଦିଅନ୍ତୁ ମୁଁ ଭିତରେ ରହିବି କ'ଣ ପାଇଁ ମୁଁ ଏଇ ଯେଉଁ କାନ୍ଦୁଥିଲି ମୁଁ ଗୋଟେ ଡ୍ରାମା କରୁଥିଲି ନୋ ସାର୍